ଆଜି ହେଉଛି ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଏବଂ ଯଦି କହିବା ପୁରଠାରୁ ପଲ୍ଲୀ ଆଜି ସବୁଠି ଉତ୍ସବମୁଖର ଏବଂ ଆମେ ଅଛୁ ଆଜି ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଖଣିଖାଦାନପଡ଼ା ଅଞ୍ଚଳ କୈଡ଼ା ଅଞ୍ଚଳ କୈଡ଼ା ଅଞ୍ଚଳର ବାବା ଲଙ୍ଗଳେଶ୍ୱରଙ୍କ ମନ୍ଦିର ପୀଠରେ ଆମେ ଅଛୁ ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ଅଛନ୍ତି ଭକ୍ତମାନେ ଅଛନ୍ତି ଭକ୍ତମାନେ ମଧ୍ୟ ଯେଉଁ ଧାଡ଼ି ଶୃଙ୍ଖଳା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି ଆଜି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ରହିଛି ଆଜି ମହାଶିବରାତ୍ରି ରହିଛି ମହାଶିବରାତ୍ରିରେ ନିଶ୍ଚିତ ଭାବରେ ଆଜି ଏକ ଉତ୍ସବମୁଖର ହୋଇଉଠିଛି ଏ ଯେଉଁ ଅଞ୍ଚଳ ଏବଂ ଯଦି କହିବା ଆଜି ହେଉଛି ଯେଉଁ ମହାଶିବରାତ୍ରି ଏଇ ମହାଶିବରାତ୍ରିରେ ଅଛନ୍ତି ଯେଉଁ ମନ୍ଦିରର ସଭାପତି ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ କ'ଣ ରହିଛି ତାଙ୍କର ରୀତିନୀତି କ'ଣ କହିବେ ଆଜ୍ଞା ଆପଣ ଯେଉଁ ରହିଛି ଯେଉଁ ରୀତିନୀତି ରହିଛି ଇଏ ହେଉଛି ବାବାଙ୍କର ଯେଉଁ ଆଜି ହେଉଛି ମହାଶିବରାତ୍ରି ମହାଶିବରାତ୍ରିରେ ଆପଣ ଏଇ ଯେଉଁ ବାବା ଲଙ୍ଗଳେଶ୍ୱର ପୀଠରେ କ'ଣ ରହିଛି ରୀତିନୀତି ଏବଂ ଯେଉଁ ରହିଛି ଦର୍ଶକମାନେ ମଧ୍ୟ ଆସୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି ଧାଡ଼ି ଶୃଙ୍ଖଳାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସନ୍ଧ୍ୟା ସମୟରେ କ'ଣ ରହିଛି ରୀତିନୀତି ସର୍ବପ୍ରଥମେ ସମସ୍ତଙ୍କୁ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏତିକି ଆଶା ନେଇ ଆଜି କୋଇଡ଼ା ବାବା ଲଙ୍ଗଳେଶ୍ୱର ମନ୍ଦିରରେ ସର୍ବ ପୁରାତନ ମନ୍ଦିର ଆମ ଏ ଅଞ୍ଚଳର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାଶିବରାତ୍ରିର ଯେଉଁ ପ୍ରୋଗ୍ରାମ ଆମର ସବୁ କରାହେଇଛି ସକାଳୁ ଯେମିତି 4:45 ବେଳକୁ ମହାସ୍ନାନ ହୋଇଗଲା ତାପରକୁ ଆମର ସମସ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ ପାଇଁ ଦ୍ୱାର ଫିଟାଗଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ଦର୍ଶକମାନେ ବହୁତ ଭିଡ଼ରେ ବହୁତ ଉତ୍ସାହର ସହିତ ବର୍ତ୍ତମାନ ଠାକୁରଙ୍କର ଦର୍ଶନ କରୁଛନ୍ତି ଆଉ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରଖାହେଇଛି ସୁଦୂର କଟକରୁ ଆସୁଥିବା ଭଜନ ସନ୍ଧ୍ୟା ଆଉ ତଥା ଆମ ଏ ଅଞ୍ଚଳର କିଛି ଭଲ ସିଙ୍ଗର ଭଜନ ଗାୟକ ଅଛନ୍ତି ସେମାନଙ୍କୁ ନେଇ ଆଜିକାରି ସନ୍ଧ୍ୟା ଭଜନ କାର୍ଯ୍ୟକ୍ରମ ଅଛି ଆଉ 11:30 ବେଳକୁ ମହାଦୀପ ଉଠିବ ତାପରେ ଥିଲେ ନିଶ୍ଚିତ ଭାବରେ 11:30 ମହାଦୀପ ଉଠିବ ଏବଂ ଯେଉଁ ରହିଛନ୍ତି ଭକ୍ତମାନେ ଅଛନ୍ତି ଭକ୍ତମାନେ ମଧ୍ୟ ଶେଷରେ ପ୍ରସାଦ ପାଇ ନିଶ୍ଚିତ ଭାବରେ ଘରକୁ ଫେରିବେ ଆଉ ଜଣେ ଅଛନ୍ତି ସାର୍ ଆପଣ କ'ଣ କହିବେ ଆପଣ ଗୋଟେ ଆଜି ବାବାଙ୍କୁ ଏକ ଦାନ କରିଛନ୍ତି ଗୋଟେ ତ୍ରିଶୂଳଟେ ଦାନ କରିଛନ୍ତି ଷ୍ଟିଲ୍ର ତ କ'ଣ ରହିଥିଲା ଆପଣଙ୍କର ମାନସିକ ଥିଲା ନା ଆପଣ ଏମିତି ନା ଠାକୁରଙ୍କର କ'ଣ ଅନୁଭୂତି ରହିଛି ନା ସେମିତି ଓଂ ନମଃ ଶିବାୟ ଜୟ ବାବା ଲଙ୍ଗଳେଶ୍ୱର ମହାଦେବାୟ ନମଃ ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା ଇଚ୍ଛା ଆଉ ଶ୍ରଦ୍ଧା ପାଇଁ ବାବାଙ୍କର ଏଇ ଜିନିଷ ଗୋଟେ ଦରକାର ଥିଲା ମନ୍ଦିରରେ ତେଣୁକରି ଆମମାନଙ୍କ ଦ୍ୱାରା ଏଇଟା ହେଇଛି ଯେ ମୁଁ କରିଛି ବୋଲି ସେଇଟା କହିଲେ ଭୁଲ ହେବ ଆଉ ଏ ମନ୍ଦିର ବହୁତ ପୁରାତନ ମନ୍ଦିର ଆଉ ଏ ମନ୍ଦିରର କାହାଣୀ ବର୍ଣ୍ଣନା କରିବା ମୋ ଦ୍ୱାରା ସମ୍ଭବ ନୁହେଁ ତେଣୁକରି ଆଜି ଭାଇ ଭଉଣୀମାନେ ସମସ୍ତେ ଆସି ଏଠି ଆନନ୍ଦ ସହକାରେ ଧାଡ଼ିରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଉ ସନ୍ଧ୍ୟାବେଳେ ସାଂସ୍କୃତିକ ପ୍ରୋଗ୍ରାମ ଅଛି ଆଉ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅଛି ତା ସହିତ ମହାଦୀପ ମଧ୍ୟ ଉଠିବାର ନିୟମ ଓ ପରମ୍ପରା ରହିଛି ସାର୍ କ'ଣ କହିବେ ଏଇ ଯେଉଁ ମନ୍ଦିର ରହିଛି ମନ୍ଦିରର ଅନୁଭୂତି କ'ଣ ରହିଛି ଜୟ ଶିବ ଶମ୍ଭୁ କୋଇଡ଼ା ଶିବ ମନ୍ଦିର କୋଇଡ଼ା ଲଙ୍ଗଳେଶ୍ୱର ମନ୍ଦିର ଇଏ ଅଞ୍ଚଳର ସର୍ବପୁରାତନ ମନ୍ଦିର ଦୀର୍ଘ 36 ବର୍ଷରୁ ଅଧିକ ମୁଁ ଏଠି ଅବସ୍ଥାନ କରିଆସୁଛି ତାର ବହୁ ପୂର୍ବରୁ ଏ ମନ୍ଦିରରେ ସ୍ଥାନୀୟ ବାସିନ୍ଦାମାନେ ପୂଜା କରିଆସୁଛନ୍ତି ଏବଂ କାଳକ୍ରମେ ଏ ମନ୍ଦିରର ପ୍ରଚାର ପ୍ରସାର ଚଳନ୍ତି ଠାକୁର ଏଠି ବିଦ୍ୟମାନ ଏଠାରେ ଯେଉଁ ମହାଦେବ ଅଛନ୍ତି ବା ଲିଙ୍ଗ ଅଛନ୍ତି ତାହା ପାତାଳୀ ବୋଲି ସମସ୍ତଙ୍କ ମୁଖରୁ ଶୁଣିବାକୁ ମିଳେ ତେଣୁ ଇଏ ଲଙ୍ଗଳେଶ୍ୱର ମନ୍ଦିରଙ୍କର ଲଙ୍ଗଳେଶ୍ୱରଙ୍କର ମହିମା ଅନେକ ଏବଂ ଜାଗର ଦିନ ପ୍ରବଳ ଭିଡ଼ ଏଠାରେ ପରିଲକ୍ଷିତ ହୁଏ ସକାଳ 4:00 ଲୋକମାନେ ଆନନ୍ଦରେ ଆସିକି ବାବାଙ୍କର ଦର୍ଶନ ନିମନ୍ତେ ଉପସ୍ଥିତ ହୋଇଥାନ୍ତି ସମସ୍ତ ଶ୍ରଦ୍ଧାଳୁ ନିଜ ନିଜର ମାନସିକ ରଖି ଆସି ଉପସ୍ଥିତ ହୋଇଥାନ୍ତି ସମସ୍ତଙ୍କର ମଙ୍ଗଳ ହେଉ ଏହା ହିଁ ବାବା ଲଙ୍ଗଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଯାହା କହୁଥିଲେ ନିଶ୍ଚିତ ଭାବରେ ଇଏ ଯେଉଁ ରହିଛି ବାବା ଲଙ୍ଗଳେଶ୍ୱର ରହିଛି ବାବା ଲଙ୍ଗଳେଶ୍ୱରଙ୍କର ବହୁତ ଗୁଡ଼ାଏ ଯଦି କହିବା ତାଙ୍କର ଅନୁଭୂତି ଅଛି ଏବଂ ବାବା ଯଦି ଅଛନ୍ତି ତାହେଲେ ବହୁତ ଆମ ଅଛନ୍ତି ମୋ ସହିତ ଅଛନ୍ତି ଗୋଟେ କୁନି ଝିଅ ଅଛନ୍ତି କୁନି ଭକ୍ତଟେ ଆସିଛନ୍ତି ତାଙ୍କ ସହିତ ଆମେ ପଚାରି ବୁଝିବା କ'ଣ କହିବେ ଝିଅ ଆପଣ ଆସିଛନ୍ତି ପୂଜା କରିବା ପାଇଁ କେମିତି ଲାଗୁଛି
हर हर महादेव आज यही जगर रे समस्त भक्त लाइन रे छिराई एवं बाबा लंगेश्वर बाबा को समस्ते दर्शन करने पर आसी एवं जगर रे समस्ते लाइन रे छिराई ते मु भी एठा को आसी लाइन रे छिराई एवं बाबा लंगेश्वर को दर्शन करने पर आसी जो बाबा लंगेश्वर को दर्शन करने आसी जो भक्त मैंने ठिया होती जदि कह भक्त एवं भगवान एवं एकाठी अच्छा तो आप कमी अनुभूति फिल हो निश्चित भाव जो थिले जो कुनि जो थिले भक्त थिले तांको सहित आम सीधा साल कथा निश्चित भाव से धाड़ी में ठिया होती माँ जड़े अच्छा आम पचार कौन कह आप ये आज कौट आस लगुच अनुभूति सब भक्त मान आशीर्वाद समस्ते मंदिर को आसिक पूरा भल भाव था भगवान एतकी मोर उत्कृष्ट करूछि जे समस्ते भलरे थांतु आपण कोन कहियो मा हाँ मु तो बहुत खुशी मंदिर रे पूरा बहुत भिड़ अछंती भक्त माने सकाळु आसीकी भोग लगाउछंती एबे भी बहुत भिड़ अछंती कोन कहियो पूरा एटा बहुत दिन रो मंदिर हला आम घर हला जशीपुर मु जशीपुर आसुछि एठी आम घर भी अछि मु मंदिर टिके आसी वर्ष पूजा मुगला 15-20 वर्ष होगला पूजा कर अनुभूति कौन अच्छे ये ठाकुर अनुभूति बहुत बढ़िया बहुत खुशी लगे से जहाँ आपड़ी जहाँ मानसिक करेंगे सब पूरण भी हुए से खुशी लगे जहाँ कहते निश्चित भाव में जो रही जो मंदिर रही सर्वपुरतन मंदिर रही बाबा लंगड़ेशंकर ये हूँ पीठ ये पीठ से प्रत्येक वर्ष महाशिवरात्रि भिड़ जमी थाए आज जहाँ कहवा आम निश्चित भाव में एवं जदि कह भिड़ लग रही पखापाखि दर्शक मैंने आसुंव दर्शन कर सन्ध्या समय पखापाखि जहाँ आम मंदिर कमिटी पाखर आम जहाँ सूचना पाथलु निश्चित भाव में मंदिर जो भक्त माने समागम हेबे पाखापाखि 5,000-10,000 समागम हेबे एवं विभिन्न कार्यक्रम मध्ये रहिछि बोली जा सूचना थिला कोइडा लंगड़ेश्वर परिसर रु सुदामबारी का रिपोर्ट अर्गस न्यूज मोबाइल फोन ओ संगसाथी आपनको पिलाटी रो पाठपढा ओ करियर को प्रभावित करूछि कि आपन सेति पे विद्रुत कि तेबे आज ही असंतु आपन चाहुतिबा मन लागि संपूर्ण आवासीय स्कूल टीएससी गुरुकुल गोठपाटन भुवनेश्वर जदि आपण को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।